ମାଲକାନଗିରି ବନ ବିଭାଗ ହାତରେ କଇଁଚ ଚାଲାଣକାରୀ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ନର୍ସିଂହପାଟଣାରୁ ମାଲକାନଗିରି ଜିଲ୍ଲା ଏମ୍ ବି ସେଭେଣ୍ଟି ନାଇନ୍କୁ ଚୋରାରେ ଚାଲାଣ ହେଉଥିବା କଇଁଚ ଏବେ ଧରାପଡ଼ିଛି ବନ ବିଭାଗ ହାତରେ ସୂଚନା ମୁତାବକ ଆନ୍ଧ୍ରପ୍ରଦେଶରୁ ଏକ ପିକ୍ଅପ୍ ଭ୍ୟାନ୍ ଯୋଗେ କଇଁଚ ଆଣିଥିବା ଖବର ପାଇ ଚିତ୍ରକଣ୍ଡା ବନ ବିଭାଗ ତତ୍ପରତା ସହ ଆନ୍ଧ୍ରକୁ ଯୋଗାଯୋଗ କରି ସମସ୍ତ ରାସ୍ତାରେ ଅଲଗା ଅଲଗା ଇନଫର୍ମେସନ୍ ଟିମ୍ ଲଗାଇଥିଲା ଆନ୍ଧ୍ର ରୁଟ୍ ଦେଇ ଆସୁଥିବା ସମସ୍ତ ଗାଡ଼ି ଯାଞ୍ଚ କରିବା ସମୟରେ ଚିତ୍ରକଣ୍ଟା ସୀମାନ୍ତ ରାଜୁଲକଣ୍ଡା ନିକଟରେ ଧରାପଡ଼ିଥିଲା ଏହି ପିକ୍ଅପ୍ ଭର୍ତ୍ତି କଇଁଚ ତୁରନ୍ତ ସେହି ସ୍ଥାନରୁ ପିକ୍ଅପ୍ ଭର୍ତ୍ତି କଇଁଚ ଭ୍ୟାନ୍କୁ ଜବତ କରିବା ସହ ଦୁଇ ଜଣ ଆସାମୀଙ୍କୁ ଅଟକ ରଖିଥିବା ଜଣାଯାଇଛି ପିକ୍ଅପ୍ ଭ୍ୟାନ୍ଟି ଆନ୍ଧ୍ରପ୍ରଦେଶର ନମ୍ବର ଥିବାବେଳେ ପ୍ରକୃତ ଗାଡ଼ି ନମ୍ବର ওআর থার্টি সিক্স থ্রি ওয়ান ফোর ভ্যান্রে সিল বাক্সে অখা বস্তায় ভরিভর রখা যাই জীবন্ত কইচ যার আনুমানিক মূল্য লক্ষাধিক টাকা হব বলে আশা করাছি